ଗାଈ ଗାୟତ୍ରୀ କ'ଣ କରୁଛୁ? ତ କାଟୁଛି କ'ଣ ଆଖିରେ କ'ଣ ମଣ୍ଡା ଦୁଶୁନି ତ। ଆଜି କ'ଣ କରିବ ନନାଙ୍କ ପାଇଁ? ନନାଙ୍କ ପାଇଁ ଅଣ୍ଡା ଭଜା। ଅଣ୍ଡା ଭଜା। ଆଉ କ'ଣ କ'ଣ ହେଇଛି? ଭାତ ଡାଲି ଅଲଡି ଭଜା। ଅଲଡି ନା ଅଲେଡି? ଅଲଡି। ଆମର ଏପଟେ ଝୁଡୁଙ୍ଗ କୁହାଯାଏ। ତମେ ଅଲେଡି ତମେ କ'ଣ ଗଞ୍ଜାମ ପଟର? ହାଁ କହିଲ ଅଲେଡି ଅଲେଡି ନା ଅଲଡିବ ଝୁଡୁଙ୍ଗକୁ ଅଲେଡି। ତାହେଲେ ନନାଙ୍କ ପାଇଁ ଆଜି ସ୍ପେସିଆଲ ଅଣ୍ଡା ଭଜା ଭାତ ଡାଲି ଝୁଡୁଙ୍ଗ ଭଜା। ତମେ ଆମ ଘର କୋଉ ଦିନ ଯାଉଛ ମାଉସୀ? ଆମେ ତମ ଘରକୁ ଆଉ ଯିବୁନି। ଆମ ଘରୁ ଯିବନି ଆଉ? କାହିଁ ଏଠି ଗାଣ୍ଡିରେ କ'ଣ ଚେର ଲାଗିଗଲା? କ'ଣ ପାଇଁ ଯିବନି? ନନା ମନା କରୁଛି। ନନା ମନା କରୁଛି ଅନେଇକି କହିଲୁ। ହଉ ହଉ।